ଥରେ ରାଧା ଭଗବାନ କୃଷ୍ଣଙ୍କୁ ପଚାରିଲେ ରାଗ କ'ଣ? କୃଷ୍ଣ ବହୁତ ସୁନ୍ଦର ଉତ୍ତର ଦେଲେ। କହିଲେ କାହାର ଭୁଲର ଦଣ୍ଡ ନିଜେ ନେବା। ପୁଣି ରାଧା ପଚାରିଲେ ବନ୍ଧୁ ଓ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ମିତହାସ୍ୟରେ କହିଲେ ଭଗବାନ କୃଷ୍ଣ ପ୍ରେମ ହେଉଛି ସୁନା, ବନ୍ଧୁ ହେଉଛି ହୀରା। ସୁନା ଭାଙ୍ଗିଲେ ଯୋଡ଼ି ହୋଇପାରେ, କିନ୍ତୁ ହୀରା ଭାଙ୍ଗିଲେ ପୁନର୍ବାର ହୋଇପାରେନି। ପୁଣି ରାଧା ପଚାରିଲେ ମୁଁ କେଉଁଠି ଅଛି? ଭଗବାନ କୃଷ୍ଣ କହିଲେ ତୁମେ ମୋର ହୃଦୟରେ, ସ୍ପନ୍ଦନରେ, ନିଶ୍ୱାସରେ, ମନ ଓ ପ୍ରାଣରେ ଏବଂ ପ୍ରତି ଜାଗାରେ ତୁମେ। ପୁଣି ରାଧା ପଚାରିଲେ ମୁଁ କେଉଁଠି ନାହିଁ? ପୁଣି କୃଷ୍ଣ କହିଲେ ତୁମେ ମୋର ଭାଗ୍ୟରେ ନାହଁ। ରାଧା ପୁଣି ପଚାରିଲେ ପ୍ରେମର ପ୍ରକୃତ ଅର୍ଥ କ'ଣ? କୃଷ୍ଣ କହିଲେ ଯେଉଁଠି ଅର୍ଥ ଅଛି ସେଇଠି ପ୍ରେମ ନଥାଏ। ରାଧା ଶେଷ ପ୍ରଶ୍ନ କଲେ ଆପଣ ମୋତେ ପ୍ରେମ କଲେ, କିନ୍ତୁ ବିବାହ ରୁକ୍ମିଣୀଙ୍କୁ କଲେ କାହିଁକି? କୃଷ୍ଣ ହସିକି କହିଲେ ବିବାହ ପାଇଁ ଦୁଇ ବ୍ୟକ୍ତି ଦରକାର, କିନ୍ତୁ ଆମେ ତ ଏକ।